गुड मॉर्निंग फ्रेंड्स, सकाल गुरुत्वपूर्ण खबर आपण मानक स्वागत मुझे फ्रेंड्स। प्रत्येक दिन भाई बहुत गुड़ी पछा पछा खबर सहित जहाँकि पीएम किसान कालिया योजना ठू आरंभ कर राशन कार्ड श्रम कार्ड बड़ बड़ घोषणा यह खबर भितर रही। तेणु आपण मैंने दुई मिनिट अधिक समय दे ये भिडियो को निश्चित शेष पर्यंत देखु, कारण आज भिडियो देखापी आपको कौन सी न्यूज पेपर किंवा खबरकगज देखा पड़बनी, से चलतु भाई मैंने बेसी डेरी नक भिडियो नजर पकाइबा। तेज नजर पकाइबा पूर्व जदि आम चैनल प्रथम आसी भिडियो देखुं तेज आम चैनल को सब्सक्राइब कर पाखे घंटी चिन्ह को दबे अल् नोटिफिकेशन को दबे दिंतु, कारण आम जिते बेले भी भिडियो छाड़बु आपण पहुँच सर्वप्रथमे। नंबर एक, आगामी दुई दिन जाए विभिन्न जिले में काल बैशाखी संभावना, राज्य में लग रही काल बैशाखी जनित वर्षा, सकाल खरा गुलगुल अनुभूत होता बोली अपराह समय घटी आसूँ कलाहांडी मेघ, यहाँ राज्य विभिन्न स्थान प्रचंड घड़घड़ी बिजुली सह वर्षा होलबैशाखी जनित वर्षा को दृष्टि रखी आगामी दुई दिन पाणीपाग केन्द्र पक्षर विभिन्न जिला को येलो अलर्ट जारी करा। वर्षा समय घंटा प्रति 40-50 किमी बेगर पवन बहार यथेष संभावना रही। आसंता 24 घंटे काल बैशाखी जनित वर्षा को दृष्टि रखी 17 जिला को अलर्ट जारी करा। उक्त जिला गुड़िक कोरापुट, रायगड़ा, गजपति, कंधमाल, गंजाम, नयगढ़, खोर्धा, पुरी, जगत सिंहपुर, कटक, केन्द्रापड़ा, ढेंकानाल, जाजपुर, भद्रक, केन्दुझर, बालेश्वर और मयूरभंज एवं सेपरी आसंता 11 तारीख रे 9 जिला को अलर्ट रखा जा। से जिला गुड़िक मालकानगिरी, कोरापुट, नवरंगपुर, रायगड़ा, गजपति, कलाहांडी, कंधमाल, मयूरभंज और केन्दुझर। नंबर दुई, एणिक क्लासरूम आउ रही कलापटा, एणिक स्कूल क्लासरूम लग न पारे ब्लाकबोर्ड, एणिक कल बिना कलापटारे पाठ पढ़े पिला, कथाटे आश्चर्य लगुले भी एनसीएफ परामर्श को नहीं सारा देश में चर्चा बढ़ी। एनसीएफ एवं नेशनल करिकुलम फ्रेमवर्क परामर्श अनुसार एवं स्कूल शिक्षार अनेक पर नहीं चिंता करमि पिले भल पाठ पढ़े से नहीं अनेक प्रस्ताव दि जा। नंबर तीन, एणिक 500 टंकार मिलिबो गैस सिलिंडर, गोरी गैस सिलिंडर उपरे राजस्थान सरकार सब्सिडी प्रदान करछंती। यह अधीन उज्ज्वला योजनार समस्त हिताधिकारी एवं दारिद्र सीमारेखा तले रही बीपीएल परिवार को गोरी गैस सिलिंडर 500 टंका प्रदान करा जायछि। यह योजना अधीन राजस्थान सरकार गोटे वर्ष रे 12 सिलिंडर उपरे सब्सिडी देबे। नंबर चारि, आसिला पुणी पीएम किसान योजना को बहुत बड़ खबर। सरकार 27 फेब्रुआरी प्रधानमंत्री किसान योजना 13 किस्ती टंका प्रदान करी। प्रधानमंत्री किसान योजनार अर्थ प्राय समस्त हिताधिकारी अकाउंट को जमा हो, तथापि किसी कृषक अच्छा जो मैंने एपर्यंत पीएम किसान 13 किस्ती टंका पाइना, जदि आपण नाम किंवा टंका पाई तेज आपण आसी बड़ खबर। तेज जो मैंने 13 किस्ती टंका पाइना यथाशीघ्र आपण मैंने कृषक पोर्टाल मध्यम आपण मैंने पंजीकरण करने को पड़ा, ता सहित आपण मोबाइल नंबर दे आप केवाईसी करने को पड़ा। ता सहित जदि आपणकर आपण को टंका न मिली तेज आपण मैंने आपणकर अकाउंट नंबर को चेक करूँ और आपण नंबर आपणकर आधार कार्ड संयोग नितांत आवश्यक। नंबर पाँच, समस्त बीपीएल परिवार आसला खुशी खबर। विधानसभा निर्वाचन पर मात्र किसी मस बाकी अच्छी समय समस्त को ये बड़ प्रतिश्रुति। कर्णाटक कांग्रेस सभापति डीके शिवकुमार एक बड़ घोषणा करते से कहते जदि विधानसभा निर्वाचन में कांग्रेस क्षमता को आसे तेज बीपीएल परिवार को प्रति मस 10 किलोग्राम चाउल मगणारे दिज्व एवं सहित 200 यूनिट पर्यंत मगणा विद्युत सहित एवं समस्त पर गृहिणी को मसकू 2000 टंका देवाक से प्रतिश्रुति। नंबर छ, आसला पुणी प्लस टू रेजल्ट को नहीं बहुत बड़ खुशी खबर। मे मस शेष सुधा प्रकाश पाइबा युक्त दुई परीक्षा फल, एने सूचना दे राज्य स्कूल और गणशिक्षा मंत्री समीर रंजन दास। से भी आज आरंभ होगा दुई प्रथम पर्याय खाता देखा 23 तारीख जाए चलो प्रथम पर्याय खाता देखा, से भी द्वितीय पर्याय खाता देखा मे 7 तारीख रे शेष हो। नंबर सात, आसला पुणी समस्त महिला नुआ योजना। पोस्ट ऑफिस निज ग्राहक मान विभिन्न योजना आरंभ कर, से योजना गुड़िक मध्य गोटे हूँ महिला सम्मान कवच प्रमाणपत्र संचय पत्र जार परिचालना पोस्ट ऑफिस करुच्च।
ତେବେ ସାଧାରଣ ବଜେଟ୍ 2023 ଉପସ୍ଥାପନ କରିଥିବା ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ମହିଳାଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଥିଲା ଏବଂ ଏହି ପୋଷ୍ଟ ଅଫିସର ଏହି ଯୋଜନାରେ ମହିଳାଙ୍କୁ 7.5% ହାରରେ ସୁଧ ମିଳିବ, ଯାହାକି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଶୀଘ୍ର ଏଥିରେ ଯଦି ନିବେଶ କରିନାହାନ୍ତି ଆପଣମାନେ ଶୀଘ୍ର ଏଥିରେ ନିବେଶ କରନ୍ତୁ। ଟଙ୍କା ନମ୍ବର 8 ଓଡ଼ିଶାର ଏଠାରେ ହେବ ପୁଷ୍ପା 2ର ସୁଟିଂ। ଲୋକପ୍ରିୟ ନାୟକ ବାବୁସାନଙ୍କ ଅଭିନୀତ ସୁପରହିଟ୍ ଓଡ଼ିଆ ସିନେମା ଦବରର ଅଧିକାଂଶ ସୁଟିଂ ମାଲକାନଗିରିରେ ହୋଇଥିଲା। ଏବେ ତେଲୁଗୁ ସୁପରଷ୍ଟାର ଅଲି ଅର୍ଜୁନଙ୍କ ନୂଆ ସିନେମା ପୁଷ୍ପା 2ର ସୁଟିଂ ମାଲକାନଗିରିରେ କରାଯିବ। ଏଣେ ମାଲକାନଗିରିରେ ଜୋରଦାର ଚର୍ଚ୍ଚା ଚାଲିଛି, ଯାହାକି ସୂଚନା ଅନୁସାରେ ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଲୋକେସନରେ ପୁଷ୍ପା 2ର କିଛି ଅଂଶ ସୁଟିଂ କରାଯିବା ନେଇ ସ୍ଥିର ହୋଇଛି। ନମ୍ବର 9 ପୁଣି ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ ଏକ ଶିଳ୍ପାଞ୍ଚଳ, ସୃଷ୍ଟି ହେବ 50,000 ନିଯୁକ୍ତି। ରାଉରକେଲାରେ ପୁଣି ପ୍ରତିଷ୍ଠା ହେବାକୁ ଯାଉଛି ଆଉ ଏକ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପାଞ୍ଚଳ। 132 ଏକର ଜାଗାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଶିଳ୍ପାଞ୍ଚଳ ଯୁବ ଶିଳ୍ପ ଉଦ୍ୟୋଗୀଙ୍କୁ ସୁଯୋଗ ମିଳିବ। ଏହାସହ ସ୍ଥାନୀୟ ଶିଳ୍ପ ତାଲିମ ପାଇଥିବା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଏହାର ଆଖପାଖ ଅଞ୍ଚଳବାସୀଙ୍କ ଆର୍ଥିକ ବିକାଶ ମଧ୍ୟ ହେବ। ନମ୍ବର 10 ପୁଣି ବଢ଼ିବ ଏହିସବୁ ଦର। ଚଳିତ ମାସ ପହିଲାରୁ ରାଜ୍ୟରେ ଓମଫେଡ୍ କ୍ଷୀର ଦାମ ବୃଦ୍ଧି ହୋଇଥିଲା। କ୍ଷୀର ଲିଟର ପିଛା 4 ଟଙ୍କା ମହଙ୍ଗା ହୋଇଥିଲା। ଫୁଲ୍ କ୍ରିମ୍ ଏବଂ ନୋଡଟ୍ କ୍ଷୀରର ରେଟ୍ କମ୍ପାନୀ ବୃଦ୍ଧି କରିଥିଲା, ଯାହାକି ଏଥିସହିତ ପ୍ରିମିୟମ୍ ଏବଂ ଗୋଲ୍ କ୍ଷୀର ଦର 24 ଟଙ୍କାରୁ 26 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ସ୍ପେଶାଲ 4 23 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ କ୍ଷୀର ଦର ବୃଦ୍ଧି ହେବା ପରେ ପରବର୍ତ୍ତୀ ସମୟରେ ଦହି ଛେନା ପନିର ପରି ଦୁଗ୍ଧଜାତ ସାମଗ୍ରୀର ଦର ବଢ଼ିବା ନେଇ ଆଶଙ୍କା କରାଯାଉଥିଲା। ସୂଚନା ମୁତାବକ ପୁଣି ସମସ୍ତ ଜନତାଙ୍କୁ ଏକ ଝଟକା ଲାଗିପାରେ, ପୁଣି ଥରେ ବଢ଼ିପାରେ କ୍ଷୀର ଦର। ଗତ 6 ତାରିଖରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରେପୋ ରେଟ୍ ଅପରିବର୍ତ୍ତିତ ରହିବା ନେଇ ଘୋଷଣା କରିଥିଲେ, ଯାହାକି ପୁଣି ଏଥିରେ ଦେଶର କ୍ଷୀର ଚାହିଦା ବୃଦ୍ଧି ସହ ଗୋଖାଦ୍ୟ ଦର ବଢ଼ିଥିବାରୁ ଗ୍ରୀଷ୍ମ ଋତୁରେ ଦୁଗ୍ଧ ମୂଲ୍ୟ ଅଧିକ ରହିପାରେ ବୋଲି ଆର୍ବିର ଗଭର୍ଣ୍ଣର ସୂଚନା ଦେଇଛନ୍ତି। ନମ୍ବର 11 ଦାଦନ ଶ୍ରମିକଙ୍କୁ ନେଇ ଆସିଲା ବଡ଼ ଖବର। ଦାଦନ ଶ୍ରମିକଙ୍କୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଦାଦନ ଶ୍ରମିକଙ୍କ ସହ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ରହିଥିବା କହିଛନ୍ତି ଲେଖାଶ୍ରୀ। କେଉଁ ରାଜ୍ୟରେ କେତେ ଓଡ଼ିଆ ପୁଅ ଦାଦନ ଖଟୁଛନ୍ତି ତାହା ଉପରେ ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରନ୍ତୁ ବୋଲି କହିଛନ୍ତି ଲେଖାଶ୍ରୀ। ତେବେ ଲେଖାଶ୍ରୀ କହିଛନ୍ତି ଯେ ଓଡ଼ିଶା ଧନୀ ବିଜେଡ଼ି ଧନୀ, କିନ୍ତୁ ଓଡ଼ିଆ ଦାଦନ ଓଡ଼ିଆ ପୁଅ ଅନ୍ୟ ରାଜ୍ୟକୁ ନେଇ ଦାଦନ ହୋଇ ଫେରୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଯେ ରେଲ୍ ବନୁଛନ୍ତି, ଯିଏ ଶାସନରେ ଅଛି ସେ ଢେର କିଲୋମିଟର ଚାଲିପାରୁଛି ନାହାନ୍ତି, କିନ୍ତୁ ଦାଦନକୁ କହୁଛନ୍ତି ଦେଶ ସହ କିଲୋମିଟର ଚାଲ। ନମ୍ବର 12 21 ବର୍ଷ ପରେ ସମସ୍ତଙ୍କୁ ମିଳିବ 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ସୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହୋଇଥିବା ଏକ ବଢ଼ିଆ ସ୍କିମ୍, ଯାହା ଖାସ୍ କରି ଝିଅମାନଙ୍କ ପାଇଁ ତିଆରି କରାଯାଇଛି, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିବ। ଏହା ମଧ୍ୟରେ ଅନେକ ଲିମିଟ୍ ରହିଛି, ଯାହା ଅନ୍ତର୍ଗତ ଆପଣ ନିଜ ସୁବିଧା ଅନୁଯାୟୀ ଟଙ୍କା ଡିପୋଜିଟ୍ କରି ଲାଭବାନ ହୋଇପାରିବେ। ତେବେ ସୁକନ୍ୟା ସମୃଦ୍ଧି ଏକ ଲମ୍ବା ଅବଧି ସ୍କିମ୍, ଯଦି ଆପଣ ବି ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି ତେବେ ଏହି ଯୋଜନା ସବୁଠୁ ବେଷ୍ଟ ରହିବ। ପାଠପଢ଼ାଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ଚିନ୍ତାରୁ ଦୂର କରିବ ଏହି ସ୍କିମ୍, ଯାହାକି ଖାସ୍ ସ୍କିମ୍ର ଆପଣଙ୍କ ଝିଅକୁ 21 ବର୍ଷ ପରେ ଆପଣ ଲକ୍ଷାଧିକ ଟଙ୍କା ଆପଣଙ୍କୁ ମିଳିଯିବ। ନମ୍ବର 13 ଆସିଲା ପୁଣି ସମସ୍ତ ପେନ୍ସନ୍ଧାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। କର୍ମଚାରୀମାନଙ୍କ ପାଇଁ ଫେରିପାରେ ପୁରୁଣା ପେନ୍ସନ୍। ଦେଶରେ ଲାଗୁ କରାଯାଇଥିବା ନୂତନ ପେନ୍ସନ୍ ବ୍ୟବସ୍ଥାକୁ ନେଇ ସରକାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ନୂତନ ପେନ୍ସନ୍ ସ୍କିମ୍କୁ ନେଇ ସମୀକ୍ଷା କରାଯାଉଛି। ନୂତନ ପେନ୍ସନ୍ ଯୋଜନା ହେବା ପରେ କର୍ମଚାରୀଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖାଦେଇଥିଲା, ତେଣୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଏକ ପ୍ୟାନେଲ୍ ଗଠନ କରିଛନ୍ତି, ଯାହାକି ଗଠନ କରାଯାଇଥିବା ଏହି ପ୍ୟାନେଲ୍ରେ ସଦସ୍ୟମାନେ କର୍ମଚାରୀମାନଙ୍କ ନୂତନ ପେନ୍ସନ୍ ଯୋଜନା ପରେ ଅନୁଧ୍ୟାନ କରି ଏବେ ସୂଚନା ରହିଛି। ନମ୍ବର 14 ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ପ୍ରବାସୀ ଓଡ଼ିଆଙ୍କ ସହ ଯୋଗସୂତ୍ର ରକ୍ଷା କରିବା ସହ ସେମାନଙ୍କୁ ରାଜ୍ୟ ବିକାଶରେ ସାମିଲ କରିବା ନିମନ୍ତେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରାଯିବ। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଗଠନ ନିମନ୍ତେ ନୀତିଗତ ନିଷ୍ପତ୍ତି ନେଇଛନ୍ତି,
ଦେଶ ଏବଂ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କିମ୍ବା ଓଡ଼ିଆବାସୀଙ୍କ ପାଇଁ ଏକ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ, ଯାହାକି ଓଡ଼ିଆ ପ୍ରବାସୀ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ପର୍କକୁ ଏହା ମଜବୁତ କରିବ। ନମ୍ବର ପନ୍ଦର, ପ୍ରଧାନମନ୍ତ୍ରୀ ଆବାସ ତାରିକାରୀ ଓ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଗରିବ ଲୋକଙ୍କ ହକର ଅପହରଣକୁ ଆଦୌ ବରଖାସ୍ତ କରିବ ନାହିଁ ବିଜେପି। ରାଜ୍ୟର ସମସ୍ତ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଚଞ୍ଚକତା କରି ଶାସକ ବିଜେଡି ଦଳୀୟ ଆଧାରରେ ଅଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘର ବଣ୍ଟନ କରିବା କାରଣରୁ ଆଜି ଲକ୍ଷ ଲୋକ ବାସହୀନ ପକ୍କାଘର ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ସଠିକ ଭାବରେ ହିତାଧିକାରୀ ତାଲିକାରୁ ଆଗାମୀ 7 ଦିନ ଭିତରେ ପ୍ରକାଶ କରାନଗଲେ ବଞ୍ଚିତ ବାସହୀନଙ୍କ ସହଯୋଗରେ ବ୍ଲକ ଅଫିସରୁ ବିଧାନସଭା ପର୍ଯ୍ୟନ୍ତ ଘେରାଉ କରିବ ବିଜେପି ବୋଲି ସେ ସୂଚନା ପ୍ରଦାନ କରିଛି। ତା ସହିତ ଦରକାର ପଡ଼ିଲେ ପୁଣି ପକ୍କାଘର ପୁଣି ସ୍ଥଗିତ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନମ୍ବର 16, ପୁଣି ଆସିଲା ଓମିକ୍ରନର ନୂଆ ପ୍ରଜାତି, ସତର୍କ ରହିବାକୁ RMRCର ପରାମର୍ଶ। ଦେଶରେ ଓମିକ୍ରନ ନୂଆ ଉପପ୍ରଜାତି ସଂକ୍ରମଣ ବଢ଼ାଉଥିବା ବେଳେ ଓଡ଼ିଶା ପାଇଁ 17 ଘଣ୍ଟି ବାଜିଛି। ବର୍ତ୍ତମାନ ଓଡ଼ିଶାର ଓମିକ୍ରନ ନୂଆ କିମ୍ବା କୌଣସି ନୂଆ ଉପପ୍ରଜାତି ସୃଷ୍ଟି ହୋଇନାହିଁ, ମାତ୍ର ଅନ୍ୟ ରାଜ୍ୟରେ ସଂକ୍ରମଣ କରୁଥିବା ନୂଆ ପ୍ରଜାତି ପାଇଁ ଓଡ଼ିଶା ପାଇଁ ବିପଦ ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ RMRC। ନମ୍ବର 17, ଆସିଲା ପୁଣି ମୁଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖବର। ଗତ 8 ବର୍ଷ ମଧ୍ୟରେ ଦେଶର ଲକ୍ଷାଧିକ କ୍ଷୁଦ୍ର ଏବଂ ମଧ୍ୟମ ବର୍ଗର ଉଦ୍ୟୋଗୀମାନଙ୍କୁ ଉନ୍ନତି କରିବା ବୋଲି ଦେଶରେ ଅର୍ଥନୀତିର ମଧ୍ୟ ପ୍ରମୁଖ ଯୋଗଦାନ ହାସଲ କରିଥିବା ଅର୍ଥମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ବିଶେଷ କରି ଉକ୍ତ ଯୋଜନାରେ 8ମ ବାର୍ଷିକ ପୂର୍ତ୍ତ ଉତ୍ସବ ଉପଲକ୍ଷେ ଗତକାଲି ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଅର୍ଥମନ୍ତ୍ରୀ କହିଥିଲେ ଯେ 2023 ମାର୍ଚ୍ଚ 24 ମଧ୍ୟରେ ଦେଶରେ ବ୍ୟାଙ୍କିଙ୍ଗ୍ ଏବଂ ଫାଇନାନ୍ସିଆଲ୍ ସଂସ୍ଥା ଦ୍ୱାରା ପ୍ରାୟ 41 ଲକ୍ଷ ହିତାଧିକାରୀଙ୍କୁ ମୋଟ 23 ଲକ୍ଷ କୋଟି ଟଙ୍କାରୁ ଅଧିକ ପରିମାଣରେ ଅଧିକ ସହାୟତା ଯୋଗାଇ ଦିଆଯାଇଛି ଏବଂ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 83.2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଦେଶର 40.82 ଲକ୍ଷ ହିତାଧିକାରୀଙ୍କୁ ବିଭିନ୍ନ ଆର୍ଥିକ ସଂସ୍ଥା ଦ୍ୱାରା ଋଣ ସଂସ୍ଥା କିମ୍ବା ମଞ୍ଜୁର କରାଯାଇଛି ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏବଂ ସେହିଭଳି ଦେଶରେ ରୋଜଗାର ସୃଷ୍ଟି କରିଥିବା କାର୍ଯ୍ୟକଳାପ ପାଇଁ ମାଇକ୍ରୋ ଉଦ୍ୟୋଗୀମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଜ ବନ୍ଧକ ମୁକ୍ତ ଋଣକୁ ସହଜ କରିବାକୁ ଏହାର ଲକ୍ଷ୍ୟ ରଖିଛି। ନମ୍ବର 18, ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 5,357 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଅଧିକାଂଶ ରାଜ୍ୟରେ କେସ୍ ବଢ଼ୁଥିବା ବେଳେ କିଛି ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ମଧ୍ୟ କରାଯାଇଛି, ଯାହାକି ସତର୍କ ରହିବା ସହ ମହାମାରୀ ପ୍ରୋଟୋକଲ୍ ପାଳନ କରିବା ପାଇଁ ସମସ୍ତଙ୍କୁ ଅପିଲ୍ କରାଯାଇଥିବା ବେଳେ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ମକ୍ଡ୍ରିଲ୍ ପାଇଁ କେନ୍ଦ୍ର ସରକାର ସମସ୍ତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ପରାମର୍ଶ ଦେଇଛି। ନମ୍ବର 19, ଚାଷୀଙ୍କୁ ମିଳିବ 1,500 ଟଙ୍କା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାର ତୃତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ଗେହଲଟ ପ୍ରଥମ 8 ମିନିଟ୍ ଯାଏ ଗତବର୍ଷର ପୁରୁଣା ବଜେଟ୍ ପଢ଼ିବା ପରେ ବିଧାନସଭାରେ ହଟ୍ଟଗୋଳ ହୋଇଥିଲା ଏବଂ ଗୃହ କାର୍ଯ୍ୟ ଅଧଘଣ୍ଟା ଯାଏ ସ୍ଥଗିତ ରହିଥିଲା। ଏହାପରେ ଆରମ୍ଭ ହୋଇଥିଲା ଚଳିତ ବର୍ଷର ବଜେଟ୍। ତେବେ ରାଜ୍ୟର ଚାଷୀଙ୍କୁ 1,500 ଟଙ୍କା ସହିତ ସମସ୍ତ ଚାଷୀଙ୍କୁ 2,000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ ଏବଂ ଘରୋଇ ଉପଭୋକ୍ତାଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ରାଜ୍ୟବାସୀଙ୍କୁ କେବଳ 500 ଟଙ୍କାର ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମିଳିବ ଏବଂ ମହାମାରୀରେ ଯେଉଁ ପିଲାମାନେ ବାପା ମାଆଙ୍କୁ ହରାଇଛନ୍ତି ସେମାନଙ୍କୁ 18 ବର୍ଷ ପରେ ଚାକିରି ଦିଆଯିବ ଏବଂ ଅନ୍ୟ ଜାତିର ବିବାହ କଲେ 25 ଲକ୍ଷ ଟଙ୍କାର ସେହାରାତି ସହାୟତା ରାଶି ମିଳିବ ଏବଂ ତା ସହିତ ଦୁର୍ଘଟଣା ବୀମା ରାଶିକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷକୁ ବୃଦ୍ଧି କରାଯାଇଛି।